ଆମ ସମାଜର ଆଉ ଗୋଟେ ଭେଦଭାବ କହୁଛି ସାଙ୍ଗମାନେ, ଗୋଟେ ପୁଅର ଗୋଟେ ଝିଅର ଯେତେବେଳେ ବାହାଘର ହୁଏ ନା, ଗୋଟେ ଝିଅକୁ ସର୍ବପ୍ରଥମେ ଏଇଟା କୁହାଯାଏ, ଆଜିଠୁ ତୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ସବୁଠୁ ପ୍ରାୟୋରିଟି ପର୍ସନ୍ ହେଲା ତୋ ପାଇଁ ତୋ ଲାଇଫ୍ରେ ତୋ ହଜବେଣ୍ଡ। ସବୁଠୁ ପ୍ରଥମେ ତ ଆଜିଠୁ ତୋ ଜୀବନର ମହତ୍ତ୍ୱପୂର୍ଣ୍ଣ ଲୋକ ହେଉଛି କେବଳ ତୋ ସ୍ୱାମୀ, ତାପରେ ଶାଶୁ ଶ୍ୱଶୁର, ତାପରେ ତମ ଘରେ ତମ ବାପା ମା। ଆଉ ଗୋଟେ ପୁଅକୁ ଏଇଆ କୁହାଯାଏ, ତୁ ବାହା ହେଇଗଲୁ ବୋଲି ସବୁଠୁ ପ୍ରଥମ ଇମ୍ପୋର୍ଟାଣ୍ଟ ତୋ ସ୍ତ୍ରୀକି ଦେବୁନି, ସବୁଠୁ ପ୍ରଥମ ଇମ୍ପୋର୍ଟାଣ୍ଟ ଦେବୁ ତୋ ବାପା ମାଆକୁ, ତାପରେ ତୋ ପରିବାରକୁ, ତାପରେ ତୋ ସ୍ତ୍ରୀକି। ଏଇଆ ହୁଏ ନା, ଗୋଟେ ପୁଅକୁ କୁହାଯାଏ ବାପା ମାଆଙ୍କୁ ପ୍ରଥମେ ଇମ୍ପୋର୍ଟାଣ୍ଟ ଦେବୁ, ତାଙ୍କୁ ଯେମିତି ନ ଲାଗେ ଯେ ତୁ ବାହା ହେଇକି ସ୍ତ୍ରୀକି ଇମ୍ପୋର୍ଟାଣ୍ଟ ଦେଲୁ। ଆଉ ଗୋଟେ ଝିଅକୁ କୁହାଯାଏ ତୁ ବାହା ହେଲା ପରେ ଆଗ ତୋ ହଜବେଣ୍ଡକୁ ଇମ୍ପୋର୍ଟାଣ୍ଟ ଦେବୁ, ତୋ ଶାଶୁଘରକୁ ଇମ୍ପୋର୍ଟାଣ୍ଟ ଦେବୁ, ତାପରେ ତୋ ବାପା ମାଆଙ୍କୁ ଇମ୍ପୋର୍ଟାଣ୍ଟ ଦେବୁ। କାହିଁକି? ଯଦି ପୁଅ ପାଇଁ ବାପା ମାଆ ତା'ର ବହୁତ ଇମ୍ପୋର୍ଟାଣ୍ଟ, ଝିଅ ପାଇଁ ବି ତା ବାପା ମାଆ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପୁଅକୁ ଜନ୍ମ କରିବାକୁ ଯେତିକି କଷ୍ଟ ହେଇଛି, ଗୋଟେ ଝିଅକୁ ଜନ୍ମ କରିକି ଅନ୍ୟ ଘରକୁ ଦେବା ପରେ ଆହୁରି କଷ୍ଟ।